जुहार, मुई रश्मि रंजन सा आपण मानके स्वागत जनाउछे माँ कर्मा देवी यूथ क्लब सिनापाली तरफ़ आपण माने देखुथिवार आपण मानकर कार्यक्रम आमर कला आर कलाकार रो ई सुंदर भाग थे। आमर लोक कला, लोक संस्कृति, लोक परंपरा बोले आमर ई पुरखार लोक कला के ही बुझासी आरो आधुनिकता बढ़वार उतारु इतार धीरे धीरे चाहिदा कम्बा के बसुचे आरो भूली जाऊे इतार मूल सिर्जना के। तो दर्शक बंधु एंता गोटे कलाकार मूड टेकी करी से पुरखार लोक बाइत के बंचे रखिछन सारंगी बजा तांकर संगे भेटमा आउ जानमा तांकर कलाकारितार भिन भिन कथानी बाबद। से दिनर बड़ी सकाल सकाल आमे पहुँची जाइलु नुआपड़ा जिला बोड़न ब्लॉक भितरे थिबार स्वर्गीगुड़ा गाने भासी आसुथिला गोटे मीठा शबद प्राकृतिक परिवेश संगे मन के गहके दौथिला से समिया से शबद्र जने कलाकार ना तांकर देवराज पटेल घरर बाड़द्वारे बसी करी बजाउथिले से पुरखार लोग वाई सारगी बजा के बोलुगे नाम नाम रे तुम्हारा बोलुगे नाम नाम बजिना पारी ने कुल जम्र मारी बाली ने बकाल जमा तार संगे से दासकाठी और खंजनी भी बजासन मुझे सिखा सुखी कली अरे इटा सब करीचे बाद बजाउचे आला मोर बुआ सिखा लागे ना होचे दुलसिंह पटेल नहीं यार यहाँ इटा तो मोर इटा बजाउचे जे बजाउचे इटा मोर सिखवा लागती पिला छुआ खेला लागती मोर चास बास जी अछे उनके अनेक प्रकार चास आछे पी आछे बोदा आछे सब आछे फेर आछे जनी आछे ते चास भी करसी आगे हम से पुरखार लोग वैद के बंचे रगवार लागी कलाकार और इटा गोटे निशा है खेले से पैसा हिसाब रे चासबास भी करसन धन से सारगी बजा और धन से कलाकार। आज्ञा जुहार। नमस्कार आज्ञा। आपन के स्वागत जनाउ छु आमर कला और कलाकार रो ये सुंदर भाग थे। आज्ञा आज आमर कला और कलाकार तरफ रु आपन पाके पहुँचे छु तो दर्शक बंधु मान के आपन को टिके परिचय दियन। आज्ञा जुहार नमस्कार आज्ञा। आज्ञा मोर नाम हो देवराज पटेल। आज्ञा आज्ञा आज आम आपण ने आसिकर पहुँची छूँ आज्ञा तो ये कलाकारिता के देखिकर एक पहुँची छूँ आपण ने तो इटा निजे बजे करी और आप गीत मध्यम गई कर दर्शक बंधु मान के टे खुश कले आम भी बहुत खुशी हेमु आज्ञा Oh,
ବହୁତ ସୁନ୍ଦର ଲାଗିଲା ଦର୍ଶକ ବନ୍ଧୁ। ଆପଣମାନେ ଶୁଣୁଥିଲେ ପୌରାଣିକ ଯୁଗର ସେ ମନ୍ମଥ ଚୌତିଶାର କିଛି କଥା। ଆଜ୍ଞା, ସାନଗୀ ବଜା ମାଧ୍ୟମରେ ସେ ମନ୍ମଥ ଚୌତିଶାକେ ବହୁତ ଆକର୍ଷଣୀୟ ଭାବରେ ବଜାଉଥିଲେ। ଶୁଣିକରି ପୁରା ମନ ଆନ୍ଦୋଳିତ ହୋଇଯାଉଥିଲା ଆରୁ ମନରେ ଗୋଟେ ଶିହରଣ ଖେଲି ଯାଉଥିଲା। ଅପୂର୍ବ ଏଇ କଲା, ଏ କଲାକେ ବଞ୍ଚେଇ ରଖିଛନ୍, ତାଙ୍କେ କୋଟି କୋଟି ପ୍ରଣାମ ହେ। ତ ଆପଣ ଏଇ ସାର୍ଗୀ ବଜାଟା ଆଜ୍ଞା ଏଇଟା କେଭିନୁ ମୂଲ କଲେ? ନା ଆଜ୍ଞା, ଆମର 10 ବର୍ଷ। ଆଜ୍ଞା ଆଜ୍ଞା, ହଏ 10 ବର୍ଷ ହେଲାନେ ମୁଇଁ ଶିଖା ଶୁଖି କଲି ଆର ଏଇଟା ସବୁ କରିଛେ, ବାଦ୍ୟ ବଜାଉଛେ। ହଏ, ତ କେନେ ଶିଖାଲା ଆଜ୍ଞା ଆପଣ? ଏଇଟା ହେଲା ମୋର ବୁଆ ଶିଖାଲା ଆଜ୍ଞା। ହଁ ହଁ, ଆପଣଙ୍କର ବାପା ବି ବଜାଉଥିଲେ? ଆଜ୍ଞା ଆଜ୍ଞା। ନା କେନେ ଆଜ୍ଞା? ନା ହଉଛେ ଦୁଲସିଂ ପଟେଲ। ହଁ ହଁ, ସେ ଆଗେ ଏଇ ସାର୍ଗୀ ବଜାଟା ବଜାଉଥିଲେ? ତାଙ୍କର ନୁ ଦେଖିକରି ଏଇ ବଜାଟା ବଜାବାରଟା ଶିଖିଛନ୍ ନାଇଁ ଆଜ୍ଞା? ବହୁତ ସୁନ୍ଦର ଲାଗିଲା। ଏଇ ବଜାଟା ତାଙ୍କର ବାପା ବଜାଉଥିଲେ ଆରୁ ସେଟାକେ ଦେଖିକରି ଶିଖିଛେ ବୋଲିକରି କହିଲେ, ବହୁତ ସୁନ୍ଦର ଲାଗିଲା। ଆଜ୍ଞା, ଆପଣ ଏଇ ଯେନ୍ ସାର୍ଗୀ ବଜାଟା ଅଛେ, ଏଇଟା କେନ୍ ନୁ ଆଣିଲେ କି ନିଜେ ବନାଲେ ଆର୍ କେଁ କେଁ ଉପାଦାନ ଏଇଟା ବଂଶି ଆଜ୍ଞା? ଆଜ୍ଞା, ଏଇଟା ହଉଛେ ଏଇଟା ଗୋଏଲ ଛାଲ ଆଣିକରି ଏଇଟା ଖୋଲିକରି, ହଁ ହଁ, ସବୁ ଏଇ ଗୋଏଲ ଛାଲ ଛିଆଁବାଟେ, ହଁ ହଁ, ଛେଇ କରି ତାର ଉପରେ ଏଇଟା କେତେ ଦିନ ଖରାକେ ଶୁଖେଇ ଦେବାଟେ, ହଁ ହଁ, ଶୁଖେଇ କରି ତାର ଉପରେ ଏଇଟା ବାନ୍ଧବାଟା ତାର, ହଁ ହଁ, ତାର ବାନ୍ଧବାଟେ ଆଜ୍ଞା, ତାର ବାନ୍ଧି କରି ସେ ଘୋଡ଼ାକେ ଆଗେ ଇଟା ଦେବୁ। ତାର କେ ତାର ଆଜ୍ଞା? ଏଇଟା ଏଇଟା ହଉଛେ ଫିରବିଲ ତାର। ଫିରବିଲ ତାର, ହଁ ହଁ, ଫିରବିଲ ତାର ବାନ୍ଧି କରି ଏଇଟା ସବୁ ଏଇଟା ଗୋଟେ ଚିପିଏନ ଆଜ୍ଞା, ଏଇଟା ଏଇଟା ପାତିଆ ଗୋଟେ ଦିଆ ହେଇଛି ନିକି? ଆଜ୍ଞା ଆଜ୍ଞା, ଚିପିଏନ ଯେ ଏଇଟା ଆର ତାର ଉପରେ ସେଟା ସୁର ସୁର କରବାର ପଡୁଛି ଏଇଟା, ହଁ ହଁ, କରବାର ପଡୁଛି ଏ ତାର କେ ଏଇଟା ଟାଇଟ କରବା ଲାଗି ନିକି? ଆଜ୍ଞା ଆଜ୍ଞା ଆଜ୍ଞା। ଆରେ ଏଇଟା ହଉଛେ ଆଜ୍ଞା, ସେ ଏ ଯେନ୍ କାଠର ଖୋଲ ଏଇଟା କେଁଟା ବୋଲସନ୍ ଆଜ୍ଞା? କାଠର ଖୋଲ ହଉଛେ ଗମେର ଗଛ। ଏଇଟା ଗମେର ଗଛ ନିକି? ଆଜ୍ଞା ଆଜ୍ଞା। ଆଉ ଏ ଯେନ୍ ଏଇଟା ଲାଗିଛି ଆଜ୍ଞା, ଏଇଟା କେଁଟା ଆଜ୍ଞା? ଏଇଟା ଘୋଡ଼ା ବାଲି। ଘୋଡ଼ା ବାଲି ବୋଲେ ସେ ଘୋଡ଼ାର ଲେଞ୍ଜରେ ଯେନ୍ଟା ଥିସି ଯେ ସେଟା? ହଁ ହଁ, ହେଟା ତ ଆଜ୍ଞା। ଆରେ ଏ ଯେନ୍ ଏଇଟା ସବୁ ସେଟ କେ ଏଇଟା କେଁଟା ବୋଲସନ୍ ଆଜ୍ଞା? ଏଇଟା ହଉଛେ ଧୁନ ନା ଆଜ୍ଞା, ତାର ନା ଧୁନ, ଧୁନ ବୋଲସନ୍। ତ ଏ ସବୁ ଜିନିଷ କେ ମିଶେଇ କରି ଏଇଟା କେ ଏଇଠି ଘସଲେ ଏଇ ଶବ୍ଦଟା ସୃଷ୍ଟି ହଉଛେ? ହଁ, ଶୁଦ୍ଧି ହେସି ଏଇଟା। ଏଇଟା ହଉଛେ ଆଜ୍ଞା ସେଇଟା କୁର୍ଲୁ ଲେସା। ହଁ ହଁ ହଁ, କୁର୍ଲୁ ଲେସା ଏଇଟା। ଏଇଟା କୁର୍ଲୁ ଲେସା ଦେଇଛନ୍ ନାଇଁ ଆଜ୍ଞା? ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଆଜ୍ଞାଙ୍କର ଇ ସାର୍ଗୀ ବଜାର ଭିନ୍ ଭିନ୍ ଉପାଦାନ ବିଷୟରେ ଜାଣିଲୁ ଆର୍ ଇ ଅପୂର୍ବ ଶବ୍ଦଟା ସୃଷ୍ଟି କେନ୍ତା ହଉଛେ ସେ ବିଷୟରେ ବି ବହୁତ ସୁନ୍ଦର ଭାବରେ କହିଲେ, ଜାଣିକରି ବହୁତ ଖୁସି ଲାଗିଲା। ତ ଆଜ୍ଞା, ଆପଣ ଇ ସାର୍ଗୀ ବଜା ତ ବଜାସନ୍, ତ ଇ ସାର୍ଗୀ ବଜାର ବଜେଇ କରି ଆପଣ କେନ୍ କେନ୍ ନ ଇଟାକେ ପ୍ରଦର୍ଶନ ବି କରିଛନ୍ କି ଆଜ୍ଞା? ନାଇଁ ଆଜ୍ଞା, କିଛି ପ୍ରଦର୍ଶନ ନେଇ ଯିବାର ନା। ହଁ ହଁ, ମୁଇଁ ଏଠାନେ ମରଣ ମନୋରଞ୍ଜନ କରସି ଆର୍ ମୋର ପିଲା ଛୁଆକେ ଖେଲେସି। ହଁ ହଁ, ଏଇଠାନେ ଠାନେ ମୋର ଘରେ ଏନେ ଯେନ୍ ବାଟ ବି ନେଇ ଯିବାର ନେ। ଆଜ୍ଞା ଆଜ୍ଞା ଆଜ୍ଞା, ଇ କଲାକେ ନେଇକରି କୌଣସି ବଡ଼ ମଞ୍ଚରେ ପ୍ରଦର୍ଶନ ନେଇ କରବା, କିନ୍ତୁ ଗୋଟେ ଆପଣମାନେ ବୁଝିପାରୁଥିବେ ଏ କଲାକେ ହେନ୍ତା ବଞ୍ଚେଇ ରଖିଛନ୍ ଆର୍ ଇ କଲାକାରିତା ବଞ୍ଚି ରହୁ ବୋଲିକରି ଇଟାକେ ନିଜେ ବଜାସନ୍, ଜାଣିକରି ବହୁତ ଖୁସି ଲାଗିଲା। ଆଜ୍ଞା, ଆପଣ ଇ ସାର୍ଗୀ ବଜା ତ ବଜାସନ୍ ଆଜ୍ଞା, ତ ଆପଣ ନିଜର ଜୀବନ ଜୀବିକା ଲାଗି ଆର୍ କାଣା କରସନ୍ ଆଜ୍ଞା? ନାଇଁ ଆଜ୍ଞା, ଏଇଟା ତ ମୋର ଏଇଟା ବଜାଉଛେଁ ଯେ ବଜାଉଛେଁ, ଏଇଟା ମୋର ଶିଖିବା ଲାଗ୍ତି, ପିଲା ଛୁଆ ଖେଲାବା ଲାଗ୍ତି। ହଁ ହଁ, ମୋର ଚାଷବାସ ବି ଅଛେ, ଅନେକ ପ୍ରକାର ଚାଷ ଅଛେ, ମେଡ଼ି ଅଛେ, ବୋଦା ଅଛେ, ସବୁ ଅଛେ, ଆଖେର ଅଛେ, ଜନି ଅଛେ, ସେ ଚାଷ ବି କରସି ଆଜ୍ଞା ମୁଇଁ। ହଏ, ବହୁତ ସୁନ୍ଦର ଲାଗିଲା ଆଜ୍ଞା, ଏଇ କଲାକାରିତାକେ ଛାଡ଼ି କରି ନିଜେ ଗୋଟେ ଚାଷୀ ହିସାବରେ ଚାଷବାସ କରସନ୍, ପନିପରିବା ଚାଷ କରିକରି ନିଜର ପେଟ ପୋଷଣା କରସନ୍ ବୋଲିକରି କହିଲେ। ହେଲେ ଆଜ୍ଞା, ଆପଣ ଯେନ୍ ଏ କଲାକାରିତାକେ ଧରିକି ଅଛନ୍ ଏ ସାର୍ଗୀ ବଜାଟାକେ, ତ ଆଧୁନିକତା ବଢ଼ବାର ସଙ୍ଗେ ସଙ୍ଗେ ଆମର ଏ ଲୋକ କଲା ସଂସ୍କୃତି ପରମ୍ପରା ଆର ଇ ଲୋକବାଦ୍ୟମାନେ ବି ସବୁ ଧୀରେ ଧୀରେ ବୁଡ଼ବାର ଲାଗି ବସୁଛେ, ତ ବର୍ତ୍ତମାନ ଏ ସାର୍ଗୀ ବଜାର ଚାହିଦା କେନ୍ତା ଅଛେ ଆଜ୍ଞା? ଆମର ଏଇଟା ତ ଆଜ୍ଞା ଆଧୁନିକ ସବୁ ଯୁଗ ହେଇଗଲା, ଏଇଟାକେ ବି ଶୁଣବାର ଇଚ୍ଛା ନେଇନେ। ହଁ ହଁ ହଁ, ନେଇନେ ଯେ ଏଇଟା କେତେ ପ୍ରକାର ଇଠନ ଆସିଗଲା ଆଜ୍ଞା, ସେ ବେଞ୍ଜ ଆସଲା ସବୁଟା ଆସଲା, ତାର କାଜେ ଏଇଟା ବି ଲୁପ୍ତ ହେଇଯାଉଛେ। ଏ କଥା ଲାଗୁଛି ଏଇଟା ତ ସବୁ ଶିଖିବା, ମୋର ଘରେ ଅଛେ, ମୁଇଁ ଶିଖିବି ନା ଆଜ୍ଞା? ନିହାତି ଆଜ୍ଞା, କହିଲେ ଆଧୁନିକତା ଯେତେ ବଢ଼ତେ ବଢ଼ତେ ଚାଲୁଛେ, ଆଧୁନିକତାର
ପ୍ରଭାବରେ ପ୍ରଭାବିତ କରି ଇ ଜିନିଷ୍ ଡୁବା ଲାଗି ବସୁଛେ। କିନ୍ତୁ ଆଜ୍ଞା ହାର ମାନି ନେଇ ଯିବା, ଯେତେ ଦିନ ତ ତାଙ୍କର ଇ ଜୀବନ ଅଛେ ତ ଇ ଜୀବନ କାଲ ଭିତରେ ଏଇଟାକେ ମୁଁ ବଜାଉଥିବି ବୋଲିକରି ଆଗ୍ରହ ପ୍ରକାଶ କରିଛନ୍। ଜାଣିକରି ବହୁତ ଖୁସି ଲାଗିଲା। ଆଜ୍ଞା ଆପଣ ଏ ପୁରୁଖାର ଲୋକକଲାକେ ବଞ୍ଚାଇ ରଖିଛନ୍ ଆଜ୍ଞା, ତ ଆପଣଙ୍କର ଏ କଳାକାରିତାକେ ଦେଖିକରି ସରକାରୀ କିଛି ପ୍ରୋତ୍ସାହନ ମିଳିଛି କି ଆଜ୍ଞା? ଆପଣଙ୍କୁ କିଛି ନାଇଁ ମିଳିବାର ଆଜ୍ଞା, ମୋତେ ଏଇଟା ହେଉଛି ବୃଦ୍ଧ ଭତ୍ତା ବୋଲି କିଛି ଦଉଛି ଭତ୍ତା ଗୋଟେ, ଆର କିଛି ନାଇଁ ଦେବାର। ଏ ଯେନ୍ କଳାକାରିତା ଭତ୍ତା ଆପଣଙ୍କୁ କିଛି ନାଇଁ? କିଛି ନାଇଁ ଦେବାର ଆଜ୍ଞା। ଆଜ୍ଞା କହିଲେ ତାଙ୍କର ଏ ବାର୍ଦ୍ଧକ୍ୟ ଭତ୍ତା ଖାଲି ମିଳୁଛେ, କଳାକାରିତାକେ ନେଇକରି କିଛି ତାଙ୍କର ପ୍ରୋତ୍ସାହନ ରାଶି କି ଆର୍ଥିକ କିଛି ନାଇଁ ମିଳିବାର କରି ବୋଲିକରି କହିଲେ। କିନ୍ତୁ ଗୋଟେ ଦୃଷ୍ଟିରୁ ଆମେ ଯଦି ଦେଖ୍ମୁ ବୋଇଲେ ଆମର ଏ ପୁରୁଖା ଲୋକ କଲାକେ ବଞ୍ଚାଇ ରଖିଛନ୍, ଇଟାକେ ବି କିଛି ସରକାରୀ ଦୃଷ୍ଟି ଆକର୍ଷଣ କରବାର କଥା। ଆଜ୍ଞା ଆପଣ ଏ ସାର୍ଗୀ ବଜା ତ ବଜାସନ୍ ଆଜ୍ଞା, ତ ଏ ସାର୍ଗୀ ବଜା ବଜାବଟା ଛାଣିକରି ଆପଣ ଆର୍ କେନ୍ କେନ୍ କଲା କେ ନିଜର ହାତକେ ନେଇଛନ୍, କେନ୍ କେନ୍ଟା ଆପଣ ଶିଖିଛନ୍ କି? ଶିଖିଛେ ଆଜ୍ଞା, କାଠି ବି ଶିଖିଛେ, ମଣ୍ଡି ବି ଶିଖିଛେ। ହଁ ହଁ, ସେଟା ବଜାସନ୍ ନେଇକି ଏବେ ବି ଆସିନ। ହଁ ହଁ ହଁ, ବହୁତ ସୁନ୍ଦର ଲାଗିଲା ଆଜ୍ଞା। ଏ ସାର୍ଗୀ ବଜା ତ ବଜାସନ୍, ତାର ବାହାରେ ସେ ଦାସକାଠି ବି ବଜାସନ୍, ଆରୁ ଖଞ୍ଜନି ବି ବଜାସନ୍। ଜାଣିକରି ବହୁତ ଖୁସି ଲାଗିଲା। ଯେନ୍ କଲା କି ଧୀରେ ଧୀରେ ଆସ୍ତେ ଆସ୍ତେ ଆଧୁନିକତା ଆସବାର ଉତାରୁ ବୁଡ଼ବାର ଲାଗି ବସୁଛେ, ସେ କଲାକେ ଆଜ୍ଞା ନିଜେ ଶିଖିଛନ୍ ଆରୁ ତାକେ ଆଗ୍ରହର ସହିତ ଗ୍ରହଣ କରିଛନ୍ ବୋଲିକରି କହିଲେ। ଜାଣିକରି ବହୁତ ଖୁସି ଲାଗିଲା ଆଜ୍ଞା। ଆପଣ ଏଇ କଲାକେ ତ ବଞ୍ଚାଇ ରଖିଛନ୍ ଆଜ୍ଞା, ତ ଆପଣ ଯେନ୍ କଳାକାରିତାକେ ଶିଖିଛନ୍ ଆରୁ ନିଜର ଆଗ୍ରହ ସହିତ ଗ୍ରହଣ କରିଛନ୍, ତ ଇ କଲାଟା କେନ୍ତା ବଞ୍ଚି ରହିବା ସେ ବିଷୟରେ ଆମର ଦର୍ଶକ ବନ୍ଧୁ ଆରୁ ଆମର କଳାକାର ଭାଇମାନଙ୍କେ ଗୋଟେ ବାର୍ତ୍ତା ଦିଅନ୍, ଏଇଟା କେନ୍ତା କରି ବଞ୍ଚି ରହିବା ବୋଲିକରି। ଆଜ୍ଞା ଦେଖ, ଏଇଟା କେନ୍ତା କରି ଏଇଟା ଏଇଟା ବୁଡ଼ିଯିବା ଆଜ୍ଞା, ଏଇଟା କେଁ କରବାକେ ବୁଡ଼ବା ନେଇ, ଯେତେ ବି ଆସୁଛେ ନାନା ଦୁଇ ପର୍କର ସବୁ ବାଦ ଆସୁଛେ ଆଜ୍ଞା, ଇ ଗାନାକେ ତ ନେଇ ଭୁଲି ପାରୁନେ ଆଜ୍ଞା, ନେଇ ଭୁଲି ହେ ଆଜ୍ଞା। ଆଜ୍ଞା ଦେଖ, ନମସ୍କାର କରୁଛେ ଆଜ୍ଞା, ସବୁକେ ଦର୍ଶନ କି ବିନତି କରୁଛେ, ଇ ବାନା ନେଇ ବୁଡ଼ୋ। ବହୁତ ସୁନ୍ଦର ଆଜ୍ଞା, ପୁରା ମର୍ମାହତିକର କହୁଛନ୍, ତ ଆଧୁନିକତାର ଯେତେ ଆସିଲେ ବି ଇ ବଜା ଆର୍ ଇ ବାଇଦ ଏମିତି ରହିଥାଉ ବୋଲିକରି କହିଲେ, ଏଇଟା ଜାଣିକରି ବହୁତ ଖୁସି ଲାଗିଲା ଆଜ୍ଞା। ଆଜି ଆପଣ ଆସିକରି ଆମେ ପହଞ୍ଚିଥିଲୁ ଆମର କଳା ଆର୍ କଳାକାରର ସବୁ ସଦସ୍ୟ ଭାଇମାନେ, ଆମେ ନିଜକେ କୃତଜ୍ଞ ମନେ କରୁଛୁଁ ଆପଣଙ୍କର ଭଳିଆ ଜଣେ ପୁରୁଖାର କଳାକାରକେ ପେଇକରି। ତ ଆମର କଳା ଆର୍ କଳାକାର କାର୍ଯ୍ୟକ୍ରମ ନେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛେ ଆଜ୍ଞା, ଆପଣଙ୍କର ନିଜର ଅନୁଭୂତିରେ କହନ୍। ଏଇଟା ତ ଭଲ ଲାଗୁଛି ଆଜ୍ଞା, ଆଜ୍ଞା ଦେଖବାକେ ଭଲ ଲାଗୁଛି ଆଜ୍ଞା, ସବୁ ବାଟକେ ଭଲ ଲାଗୁଛି ଆଜ୍ଞା, ଏଇଟା ବି ହେଟା ବି ସବୁ ବାଟ ଭଲ ଲାଗୁଛି ଆଜ୍ଞା। ଆଜ୍ଞା ବହୁତ ସୁନ୍ଦର ଲାଗିଲା ଆଜ୍ଞା, ଆପଣଙ୍କର ସଙ୍ଗେ କଥାବାର୍ତ୍ତା ହେଇକରି ଏ ସାର୍ଗୀ ବଜା ବିଷୟରେ ଆପଣ ସବିଶେଷ ତଥ୍ୟ ଦେଇଛନ୍। ଦର୍ଶକ ବନ୍ଧୁମାନେ ବି ନିହାତି ଖୁସି ହେଇଥିବେ, ଆମେ ବି ଖୁସି ହେଉଛୁଁ। ଆମର କଳା ଆର୍ କଳାକାର ଟିମ୍ ଆପଣଙ୍କେ ଆଜି ଭେଟିଥିଲୁ ଆରୁ ଭେଟେଇଥିଲୁ ଦର୍ଶକ ବନ୍ଧୁମାନଙ୍କେ ଆପଣଙ୍କର କଳାକାରିତାର ଭିନ୍ ଭିନ୍ କଥାନି ବାବୁଦେ। ତ ଆଜ୍ଞା ଆପଣଙ୍କେ ବହୁତ ବହୁତ ଧନ୍ୟବାଦ, ଆମର କଳା ଆର୍ କଳାକାର କାର୍ଯ୍ୟକ୍ରମ ତରଫରୁ ରହୁଛୁ ଜୁହାର। ନମସ୍କାର ଆଜ୍ଞା, ଆମେ ଆଜ ଆସିକରି ପହଞ୍ଚିଥିଲୁ ନୂଆପଡ଼ା ଜିଲ୍ଲା ବୋଡ଼ାନ ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗାଁନେ, ଆର୍ ଭେଟିଥିଲୁ ସେ ପୁରୁଖାର ଲୋକବାୟତକେ ବଞ୍ଚାଇ ରଖିଥିବାର ସେ ଲୋକ କଳାକାରକେ, ଆଉ ସେ କେନ୍ତା ବଞ୍ଚାଇ ରଖିଛନ୍ ଆମର ପୁରୁଖାର ଲୋକ କଲା ସାର୍ଗୀ ବଜାକେ, ସେ ବିଷୟରେ ବି ଜାଣିଲୁ। ତ ଦର୍ଶକ ବନ୍ଧୁ, ଏସ୍ ତ ସମିଆ ହେଇଗଲା ନା, ଆର୍ ଥରେ ଦେଖା ହେମା ଆର୍ ଗୋଟେ ଏନ୍ତା ସୁନ୍ଦର କଳାକାରକେ ନେଇକରି। ଆମର କଳା ଆର୍ କଳାକାର ପରିବାର ସଙ୍ଗେ ଯୋଡ଼ି ହେବାର ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BBSR ଭିଡ଼ିଓ ମାର୍କେଟକେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଆର୍ ସେୟାର କରବାଟା ନେଇ ଭୁଲିବେ। ରହୁଛୁଁ ଜୁହାର।